ଠାକୁରଙ୍କର ଅଲୌକିକ ମହିମା ଅଛି। ପଥର ଭାସୁଛି ପାଣିରେ। ସେମିତି ଆମେ ଯୋଉ ଅଭିଯାନଟି ନେଇଛୁ, ଦାୟିତ୍ୱ ନେଇଛୁ, ନିଶ୍ଚିତ ଭାବରେ ଏ ଅଭିଯାନ ମଧ୍ୟ ବାବା ଗୋଟେ ଅତି କଷ୍ଟକର କାର୍ଯ୍ୟ। ଆପଣଙ୍କର ଯେତିକି ଦାୟିତ୍ୱ ନେଇছে ଏଇଟା କାରଣ ସଫଳ ହବ ଆମ ଭଗବାନଙ୍କ ପ୍ରାର୍ଥନା। କଳି ଯୁଗରେ ଆଜ୍ଞା ଯୋଉ ବାବା ଗୋଟେ କଥା ଆମର ଥିଲା, ସୋଲ ବୁଡିବ ପଥର ଭାସିବ। ସୋଲ ବୁଡିବ ପଥର ଭାସିବ। ଆମେ ନିଜେ ଆଜ୍ଞା ଦେଖୁଛୁ। ମାନେ ଆଜ୍ଞା ବାବା ତାହେଲେ କୁଶଭଦ୍ରା ନଦୀ ତାହେଲେ କେତେ ଐତିହ୍ୟ ସମ୍ପନ୍ନ ନଦୀ, ୟାର କେତେ ମହିମା ଅଛି। ବହୁତ ପୂର୍ଣ୍ଣ ଉଦ୍ଧାର ନଦୀ ଏଇଟା। ପୁରୁଣା କାଳର ବାଳିକାର ବର୍ଣ୍ଣିତ କୁଶବଟୁ ଆମର ପିନ୍ଧୁଛେ ବିବାହର ହେଲେ, ଆଜ୍ଞା ଏଇଟା ସେ ତା ନାଁ ଦିଆଯାଇଛି କୁଶଭଦ୍ରା। କୁଶବଟୁ, ଭଗବାନଙ୍କର କୁଶବଟୁ ଏଟା ଭାସିକି ଯାଇଛି। କୁଶବଟୁ ଅନୁସାରେ ଦିଆଯାଇଛି କୁଶଭଦ୍ରା। କୁଶଭଦ୍ରା ନଦୀ କୂଳରେ ଭକ୍ତ ବଳରାମ ଦାସଙ୍କର ସମାଧି ଅଛି। ଆମେ ସେଇ ମନ୍ଦିର ପରିସରରେ ଆମେ ସମସ୍ତେ କୁଶଭଦ୍ରା ବଞ୍ଚା ଅଭିଯାନର ନେତୃମଣ୍ଡଳୀ ଆମେ ସବୁ ଅଛୁ। ଆମ ସହିତ ଅଛନ୍ତି ଆମର ଭକ୍ତ ବଳରାମ ଦାସଙ୍କର ପୀଠର ଯିଏ ଅଛନ୍ତି ମୁଖ୍ୟ ପୂଜକ, ଯିଏ ଆମର ଏଠାରେ ଅଛନ୍ତି ମୁଖ୍ୟ ସେବାୟତ ଅଛନ୍ତି, ବାବା ଅଛନ୍ତି। ଆମେ ବାବାଙ୍କଠୁ କିଛି ଜାଣିବା, ଯେହେତୁ କୁଶଭଦ୍ରା କୂଳରେ ଆମର ଏଠି ଭକ୍ତ ବଳରାମ ଦାସଙ୍କର ସମାଧି, ଟିକେ ଜାଣିବା କୁଶଭଦ୍ରା ନଈ ସହିତ ଏ ସମାଧି ଏ ସ୍ଥାନର କଣ କେମିତି ସମ୍ପର୍କ ରହିଛି, ଆ ବିଷୟରେ ବୁଝିବା। ବାବା ପ୍ରଣାମ। ଆଜିର ନଈର ସ୍ଥିତି କଣ ଆପଣ ଦେଖୁଛନ୍ତି? ନଈର ସ୍ଥିତିରେ ଭଲ ନାହିଁ ନା, ଦଳ ଫଳ ଆମର ନଈରେ ଠାକୁର ଗାଧୁଆ ପାଧୁଆ ସବୁ ତୀର୍ଥପେତ ଲୋକ ଗାଧୁଆ ପାଧୁଆ କରନ୍ତି, ସେଗୁରା ସବୁ ବନ୍ଦ ହେଇଯାଇଛି। ଦଳ ଫଳ ହେଇକିରି ମାଡି ଯାଇଛି, ଅପନ୍ତରା ଭୂଇଁ ତ। ଠାକୁରଙ୍କ ନୀତିକାନ୍ତି ପାଇଁ କି କୁଶଭଦ୍ରା ନଦୀର ଜଳ ଆବଶ୍ୟକ ଏଠି ହୁଏ କି? ଆଜ୍ଞା ଆଜ୍ଞା। ଆଗରୁ ଏଠି ଜଳ ଲାଗି ହୁଏ ଠାକୁରଙ୍କୁ। କଣ କେମିତି ପୂଜା ପଦ୍ଧତିରେ କୁଶଭଦ୍ରା ନଦୀର ଜଳ ଲାଗେ ଟିକେ ଆମେ ଭୋରୁ ଗାଧୁଆ ପାଧୁଆ କରୁ, ଠାକୁରଙ୍କୁ ଏଇ ଜଳ ପବିତ୍ରରେ ସେ କୁଶଭଦ୍ରା ପାଣିରେ ପବିତ୍ର କରୁ। ଆମେ ନିଜେ ସ୍ନାନ କରୁ। ଆପଣ ନିଜେ ସ୍ନାନ କରନ୍ତି ଜଳ? ଆଉ ଯିଏ ଭକ୍ତ ଆସନ୍ତି ସେଠି ବି ସ୍ନାନ କରନ୍ତି। ଆଜ୍ଞା। ଏଇଟା ବୁଡୁଟା ଆଉ କୁଶଭଦ୍ରାଙ୍କ ତୀର୍ଥ ଏଇଟା। ଭକ୍ତ ବଳରାମ ଦାସଙ୍କର ଯୋଉ ସମାଧି ପୀଠ ଏଠି ଅଛି, ଏଠି ଗୋଟେ ପଥର ଭାସେ ବୋଲି ଆମେ ଶୁଣିଥିଲୁ। ସେ ପଥର କୋଉଠି ଆପଣ ପାଇଥିଲେ? ମୁଁ ଏଇ ମହାଦେବ ମନ୍ଦିର ଠୁ ପାଇଥିଲି, ପଥର ଭସା ନଦୀଠୁ। ଦକ୍ଷିଣେଶ୍ୱର ମହାଦେବଙ୍କର ପୀଠ ଅଛି, ଆପଣ ସେଠି ପାଇଥିଲେ ପଥର। ନଦୀରେ ଭାସିକିରି କେନାଲରେ ଆସୁଥିଲା। ମାନେ ଆମ କୁଶଭଦ୍ରା ନଦୀରୁ ଆପଣ ସେ ପଥରଟା ପାଇଥିଲେ। ଦେଖନ୍ତୁ ଆଜ୍ଞା, ଭକ୍ତ ବଳରାମ ଦାସଙ୍କର ପୀଠରେ ସମାଧି ପୀଠରେ ଆମେ ଅଛୁ। ଗୋଟେ ପଥରଟେ ବାବା ନିଜେ ଆପଣ ପାଇଥିଲେ ନା? ବାବା ଏଠି ଗୋଟେ ପଥର ପାଇଥିଲେ। କୁଶଭଦ୍ରା ନଦୀରୁ ଗୋଟେ ପଥର ମିଳିଥିଲା। 10 କିଲୋ ହବ। ମାନେ 10 କିଲେ, 10 କେଜି ଓଜନର ଗୋଟେ ବଡ ପଥର ବାବା ନିଜେ ପାଇଥିଲେ, କୁଶଭଦ୍ରା ନଦୀ ଭିତରୁ ପାଇଥିଲେ। ଏବଂ ସେ ପଥରଟା ତାର ଗୋଟେ ବଡ ସ୍ପେଶାଲିଟି ହଉଛି ସେଟା ପାଣିରେ ଭାସୁଥିଲା। ନଈରେ ଏମିତି ପାଣି ନାହିଁ, ଜରାଜୀର୍ଣ୍ଣ ସ୍ଥିତି। ଏଟା ଆପଣଙ୍କୁ ଦେଖିକି ବାବା ମନ ଭିତରେ ଟିକେ ଦୁଃଖ ଲାଗେ। ଉଦ୍ଧାର ହେଇଗଲେ ଆମକୁ ଭଲ ଲାଗନ୍ତା। ଯଦି ନଈରେ ପାଣି ଆସନ୍ତା ତାର ଠାକୁରଙ୍କ ନୀତି, ଠାକୁର ବି ଶାନ୍ତି ରହନ୍ତେ, ଲୋକ ବି ଭଲ। ଦ୍ୱିତୀୟ ଗାଧୋଇବାକୁ ଚନ୍ଦ୍ରଭାଗା ଯାଉ, ଚନ୍ଦ୍ରଭାଗା ଯାଉନ୍ତି ଗାଧୋଇବା, ଏଠି ମୁଣ୍ଡିଆ ମାରନ୍ତି, ବାଳ ପକାନ୍ତି ଚନ୍ଦ୍ରଭାଗା। ଆଚ୍ଛା ବାବା, ଏଠି କଣ ଆମର ଆଗରୁ ଥିଲା କି ଆମର ଭକ୍ତ ବଳରାମ ଦାସଙ୍କ ସମାଧି ପୀଠରେ ଯୋଉମାନେ ଆସିକି ଦର୍ଶନ କରିବେ, ଏଠି କୁଶଭଦ୍ରାରେ ବୁଡ ପକେଇବେ? ଆପଣ ଏଇ ଗୁପ୍ତ ଗଙ୍ଗା ଏଇଠି ନଈ ଦାଢରେ ବି ଅଛି। ଗୁପ୍ତ ଗଙ୍ଗା ଅଛି ସେ ଜାଗା, ମାନେ ଏଇ ନଈ ଭିତରେ? ଏଇ ନଈ ଭିତରେ ଏଇଠି ସବୁ ସମୟରେ ବାବା ସେଠି ପାଣି, ସଦାବେଳେ ପାଣି ଝର ପଡୁଛି, ସବୁବେଳେ ପାଣି ରହେ, ଝର ପଡେ। ଏବେ ବି ବାବା ସେଠି ପାଣି ଅଛି, ଝର ପଡୁଛି। ଆପଣ ଦେଖୁ 10 କେଜି ଓଜନର ଏଟା ପଥର ଯୋଉଟା ବର୍ତ୍ତମାନ ଅଛି ଭକ୍ତ ବଳରାମ ଦାସଙ୍କର ସମାଧି ପୀଠରେ ଏଠି ଅଛି। ମନ୍ଦିରରେ ଆମେ ଦେଖୁଛୁ ବର୍ତ୍ତମାନ କୁଶଭଦ୍ରା ନଦୀରୁ ଯୋଉ ପଥରଟି ମିଳିଛି, ସେ ପଥରଟି ଆଜ୍ଞା ଭାସୁଛି ପାଣିରେ। ଯୋଉ ନଈରୁ ପଥର ମିଳୁଛି, ବାବାଙ୍କର କହିବା କଥା ଅନୁସାରେ 4 ବର୍ଷ ତଳୁ ସେ ପଥରଟି ମିଳିଛି। କୁଶଭଦ୍ରା ନଦୀ ପାଣି ଭିତରୁ ବାବା ଆପଣ ବାହାର କରିଛନ୍ତି। ଯଦି କୁଶଭଦ୍ରାରେ ଏମିତି ବାରମ୍ବାର ପାଣି ଆସେ, ରେଗୁଲାର ଯଦି ପାଣି ଆସେ, ଯଦି ନଦୀ ଆମର ଚିରସ୍ରୋତା ହୁଏ, ଆହୁରି ବାବା କେତେ ରତ୍ନ ମଧ୍ୟ ଥିବ କୁଶଭଦ୍ରା। ବହୁତ ଜିନିଷ, କୁଶଭଦ୍ରା ଗର୍ଭରେ ଆହୁରି କେତେ ରତ୍ନ ଥିବ। ବହୁତ ଜିନିଷ। ଏଇ ଯୋଉ ଅଭିଯାନଟି ଯେମିତି କଷ୍ଟ କରିକି କରାଯାଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ, ପ୍ରଭୁ ମହାବୀରଙ୍କର ଆଶୀର୍ବାଦରେ ହିଁ ନିଶ୍ଚିତ ଭାବରେ ଆମେ ମଧ୍ୟ ବାବାଙ୍କର ମଧ୍ୟ ଆଶୀର୍ବାଦ ଚାହିଁବୁ। ପ୍ରଭୁ ଭକ୍ତ ବଳରାମ ଦାସଙ୍କର ମଧ୍ୟ ଆମେ ଆଶୀର୍ବାଦ ଚାହିଁବୁ। ନିମାପଡା ଗୋପର ମଙ୍ଗଳ ପାଇଁ କି କେମିତି କୁଶଭଦ୍ରା ବଂଶ ଅଭିଯାନଟି କେମିତି ସଫଳ ହଉ। ସଫଳ ଆଜ୍ଞା, ଏଇ ଗୋଟାକ ଆମର ପ୍ରାର୍ଥନା ଆଉ ପ୍ରଭୁଙ୍କ ପାଖରେ ସକାରାତ୍ମକ ଏଇ ନିବେଦନ ଆମର, ପ୍ରଭୁଙ୍କୁ କେମିତି ମା ଏଇଟା କରିଦଉ।